ସେ ସବୁ ଗୋଟେ ଲାଇନ୍ରେ ଠିଆ ଅଛି, ଲୋଡ଼ିଂ ପଏଣ୍ଟ ଲୋଡ଼ିଂ ପଏଣ୍ଟ ଖାଲି ଟାରେଲ୍ ବି ଛିଡ଼ା ହୋଇଛି, ଡବଲ୍ ଟ୍ରିପଲ୍ ଲାଇନ୍ ଗୋଟେ ଲାଇନ୍ରେ ଆସୁଛି ଆଉ ଜାମ୍ ହେଉଛି। ସେପଟେ ଆଜ୍ଞା କାଲି ଗାଡ଼ି ଗୁଡ଼ା ସେ ନମ୍ବର ରଖିକି ରଖୁଛନ୍ତି, ଗାଡ଼ି ଯିବା ଲୋକମାନେ ଜାମ୍ ହେବ ନାହିଁ, ସେ ଛିଡ଼ା ହୋଇକି ରହୁଛି ନା, ଜାମ୍ ହେଉଛି ଆଉ। ରାସ୍ତା ତ ଜାମ୍ ହେଉଛି ଆଜ୍ଞା, ଆଉ ଛୁଆକୁ ଟିକେ ଲେଟ୍ରେ ବି ପହଞ୍ଚଉଛି, ଆଉ ଡ୍ରାଇଭର ଗୁଡ଼ା ତ ପୁରା ଜାମ୍ କରି ରଖୁଛନ୍ତି ଆଜ୍ଞା, ଆଉ କ'ଣ କରିବି, ବାଧ୍ୟରେ ଚଲେଇକି ପଡ଼ୁଛି ଆମକୁ। ସ୍କୁଲ ବସ୍ କେତେଟାରୁ କେତେଟା ପୁରା ଜାମ୍ ରହୁଛି? ଆମ ଏଇ ଗୋଆଲିରୁ ନେଇକରି କୁଇଡ଼ା ଛକ ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି। ଦୀର୍ଘ 5 ଦିନ ହେଇଗଲାଣି ଗାଡ଼ିରେ ଗାଡ଼ି ଚଲାଇବା, ବହୁତ ଅସୁବିଧା ହେଉଛି, ଡ୍ରାଇଭର ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜନସାଧାରଣ ବି ବହୁତ ପବ୍ଲିକ୍ ଫେସ୍ କରୁଛନ୍ତି, ତ ୟାର କିଛି ସମାଧାନ କରାଯାଉ ଯେତେ ଶୀଘ୍ର ଯାଉଛି। ଦୁଇ ସାଇଡ୍ ଗାଡ଼ି ରଖିଦେଉଛନ୍ତି, ମାନେ କେଉଁଠି ବି ଲାଇନ୍ ନାହିଁ ଗାଡ଼ି ଯିବା ପାଇଁ, ଯେଉଁଠି ତକ ଡିଭାଇଡର୍ ଭାଙ୍ଗିଛି ନାହିଁ ତ କିଛି ନାହିଁ ଏଇଠି, ତ ଆର ସମାଧାନ କିଛି କରାଯାଉ, ନହେଲେ ଆମେ ଏଭଳିଆ ହଇରାଣ ହେଉଥିବୁ ଆଉ ଜନସାଧାରଣ ବି ହଇରାଣ ହେଉଛନ୍ତି ନା। ଏପଟ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଦୁଇ ସାଇଡ୍ ଗାଡ଼ି ରହିଛି, ଯିବ କେମିତି ଗୋଟେ ଗାଡ଼ି? ଅଲରେଡ଼ି ଆମର ଗୋଟେ କାଚ ଭାଙ୍ଗି ଯାଇଛି, ତଥାପି କିଛି ନାହିଁ, କାଚ ଭାଙ୍ଗିଲେ ରିସ୍କ, ଆମର ଡ୍ରାଇଭରମାନଙ୍କ ରିସ୍କ, ପହଞ୍ଚି ପାରୁନାହାନ୍ତି ନା, ଟ୍ରେନ୍ ଧରିପାରୁଛନ୍ତି ନା ଏୟାରପୋର୍ଟ ଧରିପାରୁଛନ୍ତି, ସବୁବେଳେ ପ୍ରୋବ୍ଲେମ୍ର ହିଁ ଫେସ୍ କରୁଛନ୍ତି। ଆଜିକି ମିଶେଇ 5 ଦିନ ହେଇଗଲାଣି, ଆମେ ଏଇଠୁ 8ଟାରେ ପଶିଥିଲୁ, ବାହାରିଲୁ 9:40-45, 1.5-2 ଘଣ୍ଟା ଲାଗିଯାଉଛି ଖାଲି କୋଇଡ଼ାରୁ ବଡ଼ବିଲ୍ ପାର ହେବା ପାଇଁ, ଭଦ୍ରା ସାହି ପହଞ୍ଚିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି, ତ ୟାର କିଛି ସମାଧାନ କର, ଦିନରେ ବି ସନ୍ଧ୍ୟାବେଳେ ବି 2 ଟାଇମ୍ ଜାମ୍ ରହୁଛି। ମାତ୍ର ବିଗ୍ ଫେଷ୍ଟିଭାଲ୍ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସ୍ବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।